ಇತ್ತಲೇ ಅಂತ ಮೇಲ್ಸಿ ತಮ್ಮನ ದುಡ್ಡಿಟ ಬಾಪ ಹಲೋ ಎವರಿವನ್ ಗುಡ್ ಮಾರ್ನಿಂಗ್ ಅಪನ್ ಮನೆ ಕಂದಾ ಅಚ್ಚ ಅಂತ ಬಣ್ಯಾ ಅಚ್ಚ ಆ ಇಟಾ ಮೈ ಐಚೋ ಚಪ್ಲೇ ಶಾಮಂಕರ ಬಾಲ್ ಕಟ್ ಬಡ್ತಲ ಅಡಿಯೋ ಬಟ್ ಬರ್ಥಡೇ ಅಸ್ತಿ ಜೂನ್ 23 ತ लगे बाल टे काटवा से आली बिहार भी जबार अच्छे तो बाल बड़ी साइज बुई रही सैज करमु खाली बाबूर बाल टी काटवार अच्छे टीके जस्ट बढ़ीचे लगे काटे भल काटमु मैं मोर हजबैंड प्रकार बाल काटबे तो हेटा मैं खाली भात टिके आलमा टी कर बाल काटिकुटा कर बाल काटी गुटा करी जी मुकर बड़ मैंने हसी ना उठे खाली बाल काट कर आसपार अच्छे बोले हसी नहीं आम भी बोले हसी भी कोई थे टी गले फिर कहना रणा रही कर जेम रोल भी मिल तर नहीं तो बहुत तो नेलु नेम रोल टे भी नहीं गई पहले बाल काटे अच्छा गरम गरम लगुच खरा टिके कर दु दिन लगा बर्षा हो कपड़ा पता भी सुखुनि सुखुनि तो बिलकुल भी आज भी गरम खरा लगे कपड़ा पता भी सुखवा बाल काटी कुटा कर आलु न आने चॉकलेट खाऊन तो जैम रोल भी तक नहीं छु ब्रेड दे पकेट जैम रोल सब नहीं सारू ना बर्षा भी इड़े हो टे बहुत काजरे पड़ी टे बर्षा हो जल्दी जाइसु गले खाली टे अंडा नहीं जीमु पाटू अंडा के अंडा भी भुजिया करदेमी ना जो सीझे सुझा कर खाईदेम डालमा कर भात डालमा ही जासू आम से पहुँचले कथा पार्लर बस सुटिंग नहीं पार्लर का जेन्ट्स पार्लर टाइप जेन्ट्स सेलून है बोले पचरालू बोले बुईटा है कि नहीं बोलूँ मैंने सैज करवाटा खाली कहीदेमु बोल खाली सैज करवा था बोले बुईटा भी करदे आबूटा भी कही पार्लर टे सुटिंग होगा जो मत बना लगे पे तो सुटिंग सुटा नहीं करें बतौली एना कर सेना कर बोली बतौली तो ये सुटिंग भी कर पार्ली ठीक अच्छे फिर आम बाहर पहुँचल फिर रंधा बढ़ा करवा अच्छे हाय कर दियो तुम्हें जा पछवाड़े बस पापा कहसन सीट बेल्ट लगा बसन आगाड़े बोले से मैंने पछाड़े बसन आगाड़े आगे बसुले एथर सीट बेल्ट लग बोली कहे बोल आगर पछाड़े बस तुम जो आगाड़े बस बजन मत पछाड़े बस जन टी आज खरा कर फिर टी बर्षा हलान बाकी भल लगुच खरा लगे गरम लगे ठीक अच्छे बाहर
ଥର ଭାତଟିଏ ଦେଖେଇଛୁ। ଆ ବାବୁ ଆ ଗୁଟେ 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 ରେ ଦୁଇଟା ନେବାର ଖାଇ। ହଁ ଲଟକି ଯାଇଛିଟା ଲଟକି ରେ ଦେଖେବାରୁ କେନି ଖାଣ ଲଟକି ରେ ଏଇଟା ଗୁଟେ ନେଇ ଏଇଟା ଗୁଟେ ନେଇ ଆସି ଉଠା କରି ଖାଇବି ସାରିଲୁ ନ ଛୁଆମାନଙ୍କୁ ଖୁଆଇବି ଏମିତି ଖାଇଦେଲି ଆଉ ଅଣ୍ଡା ମନା ବି ମଝିରେ ଜଣେ ବନେଇ ମୁଁ ବଡ଼ ମା ଖାଇ ଯେଠି ହେଇଥିଲା ନା ସମସ୍ତଙ୍କୁ ଦୁଇ ପାଖାପାଖି ହେଇଥିଲା ତ ତାକୁ ଭୋଗ କରାହେଲା ସେ ଖାଇଥିଲି ନ ଡାଲମା ଭାତ ଦେଲା ମାନେ ବନେଇ ଆଉ ଛୁଆମାନେ ବି ଖାଇଲେ ନ ମୁଁ ବି ଖାଇସାରିଲିଟା ଆଉ ମୋର ହଜବେଣ୍ଡ ମନୋଜନ ସେ ମାଛର ଲାଲି ଥିଲା ସେଟାକେ ପିଆଜ ମାଛର ଅଣ୍ଡା ଜାଣିଥିଲି ରଖିଲା ବେଲେ ପିଆଜ ଟିକେ ଦେଇକରି ପିଆଜ ଟମାଟର ମସଲା ଦେଇକି ସେ ବନଉନ ତାପରେ ସେ ଖାଇବେ ପରେ ସରି ଡାଲମା ଦେଇ ମୋତେ ଆଜିକା ଟିକେ ମାଛ ମାଂସ ଖାଇବାକୁ ମୋର ଲାଗୁଛି ବୋଇଲେ ସେ ବନଉଛନ୍ ମାଂସ ଆଣିକି ଆମେ ବୁଝୁ ଠିକ ରହିଲେ ନା ଆଣି ଆର ବୋଲେ ମାଂସ ରାନ୍ଧବା ଅଛି ଆଉ ବନମା ଲାଗି ଗାଁ ଟିକେ କହିଥିଲି ମାଂସ ରାନ୍ଧି ଡାଲମା ସବୁଆଡେ ଦେଖନ୍ତୁ କପଡ଼ା ଶୁଖା ହେଇଛି ବାହାରେ ବର୍ଷା ହଉଛି ତ କପଡ଼ା ଶୁଖା ନେଲେ ସବୁଆଡେ ଶୁଖା ହେଇଛି କପଡ଼ା ବଡ଼ ମାଆ ପାଣି ବର୍ଷା ହେଲା ନା ଆମକୁ କପଡ଼ା ଶୁଖେଇ ବାହାରେ ଓଦା ହେଇଥିଲା ବାହାରେ ଶୁଖା ହେଇକି ଟିକେ ଛିଟା ମାନେ ମାରି ଆସୁ ଆଉ ଟିକେ ଭିଜିଯିବା ବୋଲି ଭିତରକୁ ଆଣିଯାଇଥିଲା ଭିତରକୁ ଆମେ ଯାଇକି ପଙ୍ଖା ଜଳରେ ବି ଶୁଖୁଛେ ବର୍ଷା ମାସ ଏମିତି ବାହାରକେ ଟିକେ ଯାଇଛେ ବୁଲି ମସ୍ତ ପାର୍କ ଦେଖୁନ୍ ବର୍ଷା ଟିକେ ଛାଡ଼ିଛି ଏଇଟା ତ ପୁରା ବଢିଆ ଲାଗୁଛେ ଥଣ୍ଡା ଥଣ୍ଡା ଲାଗୁଛେ ବେଲେ ଯାଇସେ ଟିକେ ବାହାରୁ ବୁଲି ଆମେ ବୋଲି ଆଉ ଏଇଟା ଆସିଛେ ଦୋଲିରେ ବସିଛେ ଛୁଆମାନେ ଦୁଇଜଣ ଶୋଇଛନ୍ ନୁଇ ଉଠନ୍ ବାକି ତାପରେ ଆସ୍ତେ ଘରେ ଅଛନ୍ତି ସନ୍ଡେ ବେଲେ ଦେଖବେ ଦେଖିବେ ସେ ଉଠିଲେ ଉଠିଲେ ଟିକେ କାନ୍ଦସନ୍ ଏମାନେ ଯଦି ମୁଇଁ ନେଇଥିମି ବେଲେ ତା ବାପା ଥିଲେ ନି କାନ୍ଦନ୍ ଯେଉଁ ନିଜେ ହେଲେ ଥିବା ତାମାନେ ଉଠିଲା ବେଲେ ତ ସେ ଅଛନ୍ ବେଲେ ମୁଇଁ ଏଇଟା ଦେଖ୍ବ ବୋଲିଛେ ଆଉ ଆଇଛେ ବୁଲି ଆଉ କାଣା କହୁଥିଲି କି ଆଜି ତ ହଉଛେ ଫାଦର୍ସ ଡେ ମୁଇଁ ଆଜିକା ବାପାକେ ଫୋନ୍ କରିଥିଲି ୱିଶ୍ କଲି ବାପାକେ ଆଉ କାଣା ବାପାକେ ପଚାରିଲି କାଣା କରୁଛ ବାପା ବୋଇଲି ବେଲେ କାଣା ଗୋଟେ ଖାଉଥିଲି ବାପା ତେଲ ବୋଲେ କହିଲି କି ମୁଁ ଏଇଟା ଖାଉଛେ ଗାଣ୍ଠିଆ ଫାଦର୍ସ କି ଫାଦର୍ସ ଡେ ବାପା ବୋଇଲି ବେଲେ କହୁଛନ୍ କି ଫାଦର୍ ଗାଣ୍ଠିଆ ଖାଉଛନ୍ ବୋଲଛନ୍ ବାହାରେ ବହୁତଟେ କୁକୁର ଅଛନ୍ ପାଖେ ପଡ଼ିଲେ ତାହେଲେ କୁକୁରଟେ କାଣା ଖାନା ଦେଇ ଆଇଛନ୍ ବୋଲି ଭାବିଥିବା କେସି ବେଲେ ପଥରଟେ ମାରିଲି ବେଲେ ପଳା ହେଲା କାଣା କହୁଥିଲି ହଁ ବାପାକେ ୱିଶ୍ କଲି ତାପରେ କହିଲି ମୁଁ କାକାକେ ଫୋନ୍ କରିଥିଲି ଆଉ କାକାକେ ବି ୱିଶ୍ କଲି ଫାଦର୍ସ ଡେର କାରଣ ଯେ ମୋର କାକା ପୁରା ମୋର ବାପା ଜାଣିଥା କାକା ବି ଜାଣିଥା ତାମାନେ ଖାଲି ବାପା ତା ଜନମ କହିଛନ୍ ବାପା ମାନେ ବାକି କାକା ମୋର ବି ବହୁତ ବଢ଼ିଆ ତାମାନେ କିଛି ବି ଅଲଗା ନେନ ବାପା କାକା ଭିତରେ ମୋର ଲାଗି ମୁଇଁ ଯେବେ ଆଉ ଛୋଟ ବେଲେ ବି କି ଏଛିନି ବି ମୋର ଯେନ୍ଟା ବି ଯେତେବେଳେ ଦରକାର ସେତେବେଳେ ବି ମୁଇଁ କାକାକେ କହିସି ବେଲେ ବି ଚଲ୍ସି ବାପାକେ କହିଲେ ବି ଚଲ୍ସି କେନ୍ସି ଜିନିଷ ବି କି ମୁଇଁ ନାଇଁ ଭାବେ କି ମୁଇଁ କାକାକେ ନାଇଁ କହିପାରେ କି ବାପାକେ କହିବାର ଅଛି ବୋଲି ହେନ୍ତା ମୁଇଁ କେବେ ବି ମୋତେ ତାମାନେ ହେନ୍ତା ଫିଲ୍ ନାଇଁ ହେଇ ଆଉ କେବେ ବି ନାଇଁ ହେବି କାକା ବି ବହୁତ ମାନେ ଆମର ତ ଜଏଣ୍ଟ ଫ୍ୟାମିଲି ଆପଣମାନେ ଜାଣିଥିବେ ଆଉ କାକା ବି ମ୍ୟାରେଜ୍ ନାଇଁ କରି ଆଉ ମ୍ୟାରେଜ୍ ନାଇଁ କରନ୍ ବି ଆଉ ସେ ବି ଆମର ଲାଗି ଆମକୁ ତାମାନେ ନିଜର ଛୁଆ ନୁ ବି ଅଧିକା କରସନ୍ ତାମାନେ ବହୁତ ତାମାନେ ବାପା ଯେନ୍ତା ଆମକୁ ଭାବସନ୍ ହେନ୍ତା କାକା ବି ଆମକୁ ଭାବସନ୍ ସୁମିକିଓ ମୋତେ ତ ମୁଇଁ ଫୋନ୍ କରିଥିଲି କାକାକେ ବୋଲେ କାକା ବି ପୁରା ଖୁସି ହେଇଗଲେ ଆଉ ଦୋକାନରେ ଅଛନ୍ କାକା ବାପା ଘରେ ଥିଲେ ଭଲ ଲାଗ୍ସି ଭାବିକି ଟିକେ ତାମାନେ ଯାହାକେ ବି ମୁଇଁ କହିପାରମି କେନ୍ସି ଜିନିଷ ମୋର ଦରକାର ପଡ଼ବା ବୋଲେ ବୋଲିକରି ଖୁସ୍ ଲାଗିଯାଇସି ଆଉ ଭାଗ୍ୟରେ ଥିଲେ ଏନ୍ତା ମିଲ୍ସି ତାମାନେ ଦୁଦିଟା ବାପା ଯାହାକେ ବି ତାମାନେ ନିଜର ପ୍ରୋବ୍ଲେମ୍ କହିପାରବାଟା ଏନ୍ତା ଭାଗ୍ୟରେ ଥିଲେ ମିଲ୍ସି ମୁଇଁ ଭାବ୍ସି ବହୁତ ଭାଗ୍ୟ ମୁଇଁ କରିଥିମି।
ଏଇ ଜନ୍ମରେ ତ ନାହିଁ, ଆଗ ଜନ୍ମରେ କେବେ ଭାଗ୍ୟ କରିଥିବି, ମୋତେ ଫଳ ମିଳୁଛେ। କ'ଣ କହୁଥିଲି, ବାପା ମାନେ ତ ସବୁ ସବୁଟା କରସନ୍ ଛୁଆମାନଙ୍କ ଲାଗି, ବାକି କାକା ବି ଆମର ଲାଗି ସବୁ ଜିନିଷ କରିଛନ୍। ଆଉ ତାମାନେ କିଛି ବି ତାମାନେ ସେ କେବେ ବି ନାଇଁ ଭାବନ କି ମୋର ଛୁଆ ନୁହେଁ ଏନ୍ତା ବୋଲି ଭାବନ, ସବୁବେଳେ ମୋର ଛୁଆ ବୋଲି ଭାବସନ୍। ଆଉ କାକା ବିଷୟରେ ତ ବହୁତ କଥା ଅଛେ, ବାକି କେବେ ଅଲଗା ଦିନ ଆପଣମାନଙ୍କୁ କହିମି। ଆଉ ବଡ଼ ମା ଉଠିଲେ ଆମେ ଯିବ ମାର୍କେଟ, ଠିକ ଅଛି। ଫେରି ଆପଣମାନେ ମାନେ ଯାଉଛନ୍ ଚିକେନ ବି ଆଇଲେ ଆମେ ରାନ୍ଧୁ ଚିକେନ, ବହୁତ ଦିନ ପରେ ରନ୍ଧା ହେବା ଚିକେନ, ରୋଜର ଲାଗି ରନ୍ଧା ରନ୍ଧି ନାଇଁ ହୁଏ, ଆସିଲେ ସମସ୍ତେ ମିଶିକି ରାନ୍ଧୁ, ଛୁଆମାନେ ବି ମଶା କରି ରାନ୍ଧି ଲାଗିବେ କହିଛନ୍। ଛୁଆମାନେ ରାନ୍ଧି ରାନ୍ଧ ଚିକେନ ନାଇଁ କହୁଛେ, ବୋଲେ କେବେ ଚିକେନ ରାନ୍ଧିବ କେବେ ଯିବ ରାନ୍ଧିବ ବୋଲଛନ୍, ଯେବେ ହେଲେ କେଉଁଦିନ ରୋଜ ରୋଜ ପଡ଼ୁଥିଲା, ତାପରେ ଦୁର୍ବାର ପଡ଼ିଲା, ତାପରେ ହେଲେ କାଣ କାଣ ଦେଇକରି ଆଣିକରି ଆଇଲେ ନ। ଆଉ ମୋର ହଜବେଣ୍ଡ ଯାଇଛନ୍ ଗାଧି, ବଡ଼ ଭାଗି ଆର ବେଲେ ଆସନ୍, ତ ସେ ଯାଇଛନ୍ ଗାଧି, ଆସିଲା ପରେ ଆମେ ରାନ୍ଧିବୁ ଭାତ ପହିଲା ହେଇଯିବା, ଆଉ ସେଥିରେ ଅଣ୍ଡା ଟିକେ କହିଦେମି, ବଡ଼ ମା ଖାଇବେ ଅଣ୍ଡା, ବଡ଼ ମା ଚିକେନ ନେଖା, ତାକୁ ଲାଗି ଅଣ୍ଡା ଭୁଜିଆ କରିଦେବେ, ସେ ପଖାଳ ଖାଇବେ, ଅଣ୍ଡା ଭୁଜିଆ କରିଦେବି, ଆଉ ଇଆଡ଼େ ଚିକେନକେ ରାନ୍ଧିବୁ, ସମସ୍ତେ ମିଶିକରି ରାନ୍ଧିବୁ। ଛୁଆମାନେ କହୁଛନ୍ତି କି ଆମେ ମସଲା ଦେମୁ, ଏଇଟା ଦେମୁ, କାଣା କାଣା ଦେମୁ, ଆମେ ତମେ କହିବ ବୋଲେ ବୋଲଛନ୍। ଆଉ ସେମାନେ ଟିଭି ଦେଖୁଛନ୍ ଦୁଇଜଣ ବଡ଼ ମା ସାଙ୍ଗେ, ଦେଖ୍ବା ନାଇଁ ହେନ୍ତା ଯେ ତାମାନେ ବସିଛନ୍ ତାକେ, ଆଉ ଚିପ୍ସ ଖାଉଛନ୍, ଚିପ୍ସ କିଣିକିରି ଆଣିଛନ୍, ଅଛନ୍ ଚିକେନ ତାର ବାପା ସାଙ୍ଗେ ଚିକେନ କିଣିକି ଯାଇଥିଲେ, ଆଉ ଚିପ୍ସ କିଣିକି ଆଣିଛନ୍ ବୋଲେ ମୁଇଁ କହିଲି, ଚିକେନ ରନ୍ଧ ବୋଲି କହୁଛ ଦୁଇଜଣ, ଆଉ ଯଦି ଭାତ ନାଇଁ ଖାଇଲେ ଜାଣିବ, ଚିପ୍ସ ଖାଉଛ ବୋଲିକିରି କହିଲି, ବୋଲେ ବାବୁ କହୁଛି କି କେନ୍ତା ନାଇଁ ଖାଇମୁ ଆମେ ଭାତ ବୋଲଛେ, ଏତିକି ଦିନ ଟିକେ ଚିକେନ ନାଇଁ ଖାଆନ୍ତ, ହେଇଗଲାନ ଆଠ ନଅ ଦିନ ହେଇଗଲାନ, ମୋତେ ଲାଗୁଛି ଆଠ ନଅ ଦିନ ଉପରେ ହେଇଗଲାନ, ତ ମୋର ଲଗ୍ବାସ ତାକୁ ବି ଛୁଆମାନଙ୍କୁ ଆଜି ଖାଇବେ ଲେଖିବାର ଲାଗୁଛି, ମୋତେ ବି ଯହ ଦିନ ଟିକେ ଗ୍ୟାପ୍ ହେଇଗଲେ ଖାଇସନ୍, ଆଉ ଏଇଟା ପହିଲା ଏତିକି ଦିନ ଗ୍ୟାପ୍ ହେଇଛି, ରୋଜ ଲାଗି ଗ୍ୟାପ୍ ହେଇଗଲା ଆକ୍ଚୁଆଲି। ଆମେ ତ ମାଛ ବି ଆଣିଥିଲୁ, ଯହ ମାଛ ରାନ୍ଧି ଦେଇଥିଲି, ଆଉ ତାପରେ ରୋଜ ପଡ଼ିଗଲା, ତ ସେ ମାଛ ବି ଆଜି ଖାଇଛନ୍ ମୋର ହଜବେଣ୍ଡ ସକାଳୁ, ମାଛ ଅଣ୍ଡା ମାଛ ଅଣ୍ଡାଟା ଆଜି ସକାଳୁ ଖାଇଛନ୍, ଠିକ ଅଛି। ଆମେମାନେ ଦେଖୁନ୍ ରନ୍ଧାବଢ଼ା କର୍ମୁ, ଆଉ ଟିକେ ଗଲେ ସବୁ ମସଲା ମସଲି ସବୁ ରେଡ଼ି କରିଦେଲି ନ, ତାପରେ ରନ୍ଧାବଢ଼ା କରିବି, ତାପରେ ଚିକେନଟା ରାନ୍ଧିମି, ଆଉ ନିଜକୁ ବି ଟିକେ ମାନେ ବେଶୀ ଦିନ ଗ୍ୟାପ୍ ହେଲେ ଭଲ ଲାଗେ ଖାଇବା ଲାଗି, ଆଉ ସବୁଦିନ ମାନେ ବଡ଼ଭାଗି ଦିନ ହେଇଗଲେ ଟିକେ ଏତିକି ଇଣ୍ଟରେଷ୍ଟ ନାଇଁ ଲାଗେ ଖାଇବାର ଲାଗି, ଏଇଟା ଟିକେ ଗ୍ୟାପ୍ ହେଇଗଲାନ ବୋଲିକିରି ଭଲ ଲାଗୁଛି। ଆଉ ମୋର ହଜବେଣ୍ଡର ବ୍ଲଡ଼ ପ୍ରେସର ବି ଟିକେ ମାନେ ଟିକେ ଜଷ୍ଟ ତାକୁ ସେମିତି ଲୋ ରହିସି, ଟିକେ ଲୋ ହେଇଛି, ଆଉ ଟିକେ ଡକ୍ଟର ପ୍ଲାଣ୍ଟରେ ରେଗୁଲାର ଚେକଅପ୍ ହେସି, ତ ସେଥିରେ କେବେ କେନ୍ତା ଏନ୍ତା ବାହାରି ପଡ଼୍ସି ବି ବ୍ଲଡ଼ ପ୍ରେସରଟା, କେବେ ଲୋ ଆସି କେବେ ଠିକ୍ ବି ରହିସି, ଏନ୍ତା ବି ମାନେ ନେନ କି ଲୋ ଥିବା ବୋଲିକିରି, ବାକି ସେ ଲୋ ବାହାରିଲା ବେଲେ ଏତକ ସେ କହୁଛନ୍ କି ମୁଁ ଏତକେ ସବୁ ବଡ଼ ଭାଗି ଦେନ, ଏଇଟା ମାଛ ନନଭେଜ୍ ଖାଇକି ଚଲେ, ଏନ୍ତା ଲୋ ବାହାରିଲା ଯେ ବୋଲି ଭାବୁଛନ୍, ସେ ଟିକେ ଜହ ଭାବସନ୍ ଯଦି କେନ୍ଦ୍ର ଟିକେ ବି କାଣା ହେବା ବୋଲେ ସେଥିଲାଗି ଟିକେ ଜହ ମାନେ ଭାବସନ୍, ତ ସେ କହୁଛନ୍ ଏଥିର୍ଲାଗି, ଆଉ ସକାଳେ ବି ଏଥିର୍ଲାଗି ବୋଲିକିରି ସେ ଯେନ୍ ମାଛ ଅଣ୍ଡା ଥିଲା ଫ୍ରିଜ୍ରୁ ସେଟା ଆଣିଲେ, ଆଉ ନିଜେ ଫ୍ରି ମସଲା ମସଲି ଦେଇକି ରାତିରେ ଫ୍ରାଏ କଲେ, ଆଉ ଖାଇଛନ୍ ଭଲେ ଖାଉନ୍, ତାଙ୍କର ସେମିତି ବି ପତଳା ଅଛନ୍ ସେ ଖାଇଲେ ଭଲେ, ଅଧା ଲୋକ ଦେହ ଲାଗେ ଯେତେ ଖାଇଲେ ବି ତାଙ୍କର, ଆଉ ଅଧା ଲୋକ ନାଇଁ ଖାଇଲେ ବି ଦେହ ଲାଗି ଯାଇସି। ତାପରେ ଏଇଟା ଦେଖୁନ୍ ମୁଇଁ ରନ୍ଧାକେ ପଲେଇ ଆଲିନୁ, ଆଉ ସିଆଡ଼େ ଭାତ ବସେଇ ଦେଇଛେ, ଟିକେ ହେବା ଭାତ,
ଆଉ ଇଆଡ଼େ ଚିକେନ୍ ରାନ୍ଧୁଛେ ଆମେ ମସଲା ମସଲାକେ ଭାଜିଦେମି ଆଉ ତାପରେ ଚିକେନ୍କେ ଲଗେଇକରି ଟିକେ କଷିଦେମି ମସଲା ସାଙ୍ଗେ ଆଉ ତାପରେ ଝୋଲ ଝୋଲ କରିବି ବୋଲି ଭାବୁଛେ କାହିଁକି ଯାଇକି ଟିକେ ଚିକେନ୍ ଗରମ ଥିବା ସେ ଥଣ୍ଡା ପାକ କହିଛେ ତ ପୁରା ବର୍ଷା ବର୍ଷା ହେଉଛେ ତ ଗରମ ଭାତରେ ପୁରା ଝୋଲ ଭଲ ଲାଗ୍ବା ବୋଲି କର୍ମି ବୋଲଛନ୍ ଝୋଲ ଆଉ ଏଇଟା ଦେଖୁନ୍ ଭାତଟା ହେଇଗଲା ବୋଲେ ଭାତକେ ପହିଲା ଗାଲି ଦେଉଛେ ଗରମ ଲାଗୁଥିଲା ପୁରା ଭାତ ବି ପୁରା ଜହ ବେଲେ ତ ଧରି ନା ସେ କପଡ଼ାରେ ଯେ ଗାଲ୍ବ ବେଲେ ଟିକେ ଆଉ ଏଇଟା ଦେଖୁନ୍ ମୁଇଁ ପହିଲେ ପିଆଜକେ ଭାଜୁଛେ ପିଆଜ ଭାଜି ହେଇସାରିଲେ ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଦେଖୁନ୍ ଏଇଟା ଦେଇଦେଲି ନ ଆଉ ସବୁ ମସଲା ମସଲି ଦେଇଦେମି ଆକ୍ଚୁଆଲି ମିର୍ଚା ଟିକେ ଜହ ନାଇଁ ଦିଏ ଏଥିରେ ମିର୍ଚା ଟିକେ ତାମାନେ ଲାଗିଥିଲେ ମୋତେ ବି ଭଲ ଲାଗ୍ସି ବାକି ଛୁଆମାନେ କିନି ଆମର ଯଦି ମିର୍ଚା ଲାଗିଥିବା ବେଲେ ଟିକେ ପାନ୍ ପିଇମୁ ବୋଲେ ଜହ ଟିକେ ତାମାନେ ଯଦି ଟିକେ ବି ଜଲାଲା ବେଲେ ସେ ଭାତ ଖାଇଲା ଟାଇମ୍କେ ଖାଲି ପାନ୍ ପିଉଦୁସନ୍ ନା ଭାତ ବୋଲିକରି ଖାଇ ନାଇଁ ପାରନ୍ ବହୁତରେ ପାନ୍ ପିଦେସନ୍ ଆଉ ଭାତ ବୋଲିକରି ନାଇଁ ଖାଇପାରନ୍ ବେଲେ ମୋର ହଜବେଣ୍ଡ କେହି ଲାଗ୍ସନ୍ ତାମାନେ ଛୁଆମାନଙ୍କୁ ବି କେହି ଲାଗ୍ସନ୍ ଖାଲି ପାନ୍ ପିଉଛ ଭାତ ବୋଲିକରି ଖାଇବା ନାଇଁ ବୋଲିକରି ବେଲେ ମୁଁ ଏଥିଲି ଆଉ ଜହ ମିର୍ଚା ନାଇଁ ଦେବାର କେବେ ବି କମ୍ ମିର୍ଚା ଦେସି ଯେନ୍ଟା ମସଲା ଦେଇ ଦେଇଥିସି ଏତିକି ଦେଇ ଦେସି ଆଉ ଯେନ୍ ଇ ଅଦା ରସୁଣ ପେଷ୍ଟ ଟାଙ୍କେ ଗୋଟିଏ ଦୁଇଟା ମିର୍ଚା ଦେଇଦେସି ଆଉ ନାଇଁ ଦେବେ ମିର୍ଚା ଏକ୍ସଟ୍ରା କଲର୍ ମିର୍ଚା ଟିକେ ଦେସି ଏଟା ତ ନାଇଁ ଜଲେ ଆଉ ଇଆଡ଼େ ମୁଁ ଦେଖନ୍ ଚିକେନ୍କେ ଧୋଇଦେଲି ନା ଆଉ ଇଆଡ଼େ ମସଲା ପାଖାପାଖି ହେଇଗଲାନ ମସଲା ଚିକେନ୍କେ ଲଗେଇକରି ଟିକେ କଷିଦେମି ମୁଇଁ ଆଉ ଏଇଟା ଚିକେନ୍କେ ବସେଇଦେମି ଆଉ ଛୁଆମାନେ ଯାଇଛନ୍ ତାଙ୍କର ବେଲୁନ୍ ମୁଁ ମଗେଇଥିଲି ସେଟା ଆସିଛି ତାଙ୍କର ସାଙ୍ଗର ରୁମ୍ରେ ଅଛେ ତ ସେନ୍କେ ଯାଇଛନ୍ ମୋର ସାଙ୍ଗେ କହୁଥିଲେ କି ମସଲା ଆମେ ଦେଇ ଲାଗ୍ମୁ ସବୁ ଜଣେ କହୁଥିଲା ହଲଦି ଜଣେ କହିଲା ମସଲା ଦେମୁ ବୋଲିକରି ବାକି ଲାଷ୍ଟ ଟାଇମ୍କେ ପାସରି ଦେଲେ ଏମାନେ ପଳେଇଛନ୍ ସିଆଡ଼େ ତା ପାପା ଆଇଲେ ଆଉ ଜବରଦସ୍ତି କଲେ ତା ପାପାକେ ଚାଲ ଯିମା କେବେ ବେଲୁନ୍ ଆନ୍ମା ବୋଲି କହିଲେ ବେଲେ ଫେରେ ଯାଇଛନ୍ ସେ କାଁ କରିବେ ଆଉ ମୁଇଁ ଆପଣମାନଙ୍କୁ ଏଇନା ଆଜିକା କହୁଥିଲି କାକାର ବିଷୟଟି ମୁଇଁ ଆକ୍ଚୁଆଲି ଭଲ କରି କହି ନାଇଁ ପାରିଲି କାହିଁକି ମୁଇଁ ବାହାରେ ଏତେବେଳେ ଥିଲି ସେ ଯେନ୍ ଆମର ରୁମ୍ ବାହାରେ ଥିଲି ମୋତେ ଲାଗ୍ଲା କି ରୁମ୍ ବାହାରେ ବହୁତ ବଢ଼ିଆ କରି କହିପାରମି ଆଉ ଯାଇସି ବାହାରିକି ବୋଲି ଭାବିଲି ଆଉ ଗଲି ବେଲେ ଠିକ୍ ମାନେ ପ୍ଲାଣ୍ଟନୁ ସମସ୍ତେ ଡ୍ୟୁଟିନୁ ଆସି ବସିଥିଲେ ନା 5:30 ଉପରେ ହେଇଥିଲା ନ ତ ଡ୍ୟୁଟିରୁ ଆସି ବସିଥିଲେ ନ ଗୋଟେ ଗୋଟେ କରି ଡ୍ୟୁଟିନୁ ଆସୁଥାନ୍ ବେଲେ ତାମାନେ ଗୋଟେ ଅଡ଼ ଲାଗ୍ସି ତାମାନେ ସେମାନେ ଭାବୁଥିବେ କାହା ସାଙ୍ଗେ କଥା ଲାଗୁଛେ ଏନ୍ତା ଗୋଟେ ନାଇଁ ଭାବେ କେଁ ଯେନ୍ତାକରି ସୁଟିଂ କଲେ ଏଥିଲାଗି ଭଲ କରି କହି ନାଇଁ ପାରେ ଚିକେନ୍ଟା ବସେଇ ଦେଇଛନ୍ ସିଆଡ଼େ ଚିକେନ୍ଟା ହେଇସାରିଲେ ତାପରେ ଅଣ୍ଡା ଭୁଜା ଆଣିକି କରିମି ବଡ଼ମା ଲାଗି ଅଣ୍ଡା ଭୁଜା ଭଣ୍ଡା ହେଇଗଲେ ବନ ଲାଗେ ତ ପଖାଳ ଖାଇବେ ପଖାଳ ସାଙ୍ଗେ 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 ହେଇଯିବା ଅଣ୍ଡା ଭୁଜାଟା ଚିକେନ୍ ହେଇସାରିଲା ପରେ ଯାଇକି କରିମି ପିଆଜ ବି ସବୁ କାଟିକି ରଖିଦେଇଛେ ପରେ କରିମି ଆଉ ଛୁଆମାନେ ଯାଇଛନ୍ ସେ ତାଙ୍କର ବେଲୁନ୍ ଆସିଛି ବାର୍ଥଡ଼େର ବେଲୁନ୍ ମଗେଇଥିଲି ଫ୍ଲିପକାର୍ଟରୁ ମଗେଇଥିଲି ବାକି ଇନ୍କେ ନାଇଁ ଆସୁଥେ ସେଟା ଡେଲିଭର୍ ନାଇଁ ହେଉଥେ ଇନ୍କେ କାଇଁ ସେଟା ଗୋଟେ ତ ମୁଁ ରାୟଗଡ଼କେ ମଗାଲି ରାୟଗଡ଼କେ ତାଙ୍କ ସାଙ୍ଗ ଗୋଟେ ରୁମ୍କେ ଆସିଥିଲା ସେମାନେ ପଠେଇ ଦେଇଥିଲେ ପ୍ଲାଣ୍ଟକେ ମାନେ ବେଲେ ତାଙ୍କ ଆଉ ଗୋଟେ ସାଙ୍ଗ ତାଙ୍କ ରୁମ୍ରେ ସେଟା ଅଛି ବେଲେ ବହୁତ ଦିନ ରାନା ହେଲା 4-5 ଦିନ ରାନା ହେଲାନ ବାକି ଏଥିନି ମୁଇଁ କହିଲି ଯେ ଆଣି ହେବ ଦେଖମା କେନ୍ତା କେନ୍ତା ଅଛି ନହେଲେ ଅଲଗା ବେଲୁନ୍ ଆଣି ହେବା ଯଦି ଖରାପ କେନ୍ କେନ୍ ବେଲୁନ୍ ମାନେ ଖରାପ ଆସି ଖରାପ ବୋଲି କେନ୍ତା କର୍ମା ବୋଇଲି ବେଲେ ନେଇଯାଇଛନ୍ ଛୁଆମାନେ ଯେବେ ରଖି ଚାଲ ଚାଲ ଯିମା ବୋଇଲେ ବେଲେ ତାଙ୍କ କଥା ନିଆ ହୋଇଯାଇଛନ୍ ଏଟା ଆଉ ମୋ ସାଙ୍ଗେ ଶିକ୍ଷା ରହିଲା ମୋ ମଧ୍ୟରେ କାହିଁ କଲା ରାନ୍ଧି କାଣା ଲାଗି ଦେଖି ସେମାନେ ପାଖେ ପଇସା ତ ଦେଖିକି ଦେଖିକି କାଣା ଦେଉଛି କେନ୍ତା କେତେବେଳେ କାଣା ଦେଲେ ଦେଖିଦେତେ ଆଉ ମସଲା ସେମାନେ ପକେଇଥିଲେ କିଏ ଗୋଟେ ମସଲା ପକେଇଥିତା କିଏ ହଳଦି ପକେଇଥିତା ସେଟା କହୁଥିଲେ ମୋତେ ବାକି ପାସେଇ ଦେଲେ ସେଟା ଆଉ ଯେଉଁ ବେଲୁନ୍ ନେଇ ଆଉ ବର୍ଷା ହେଉଛି ହେଲେ ବି ଗରମ ଲାଗିଯାଉଛି ପୁରା ରନ୍ଧା ବଢ଼ା କଲେ ଠିକ୍ ଅଛି କରି ଆସୁଛି ମାନେ ମୁଁ ଦେଖାମି କେନ୍ତା ବେଲୁନ୍ ହେବ ବିକି ଯାଇଛି ଟିକେ ହେବା ଆଉ ଛୁଆମାନେ ବି ଆସି ହେଲେନ ଆଉ ସିଆଡ଼ୁ ଏକା ମେସ୍ରେ ବି ଅଣ୍ଡା ଦେସି ଅଣ୍ଡା ମଞ୍ଚୁରିଆନ୍ ପନିର ଡାଲ୍ ରୁଟି କାଣା କାଣା ଦେସି ତ ଏମାନେ ମଞ୍ଚୁରିଆନ୍ ବହୁତ ଖାଇସନ୍ ଖାଇମୁ ବସନ୍ ଆଉ ହେଥିଲାଗି ତାହା ମେସ୍ ଆଡ଼େ ଯାଇକିରି ତ ସେ ବେଲୁନ୍ ନେଇ ବେଲେ
ତା ପାପା କହିଛନ୍ ମଞ୍ଚୁରିଆନ୍ ନେମା ବୋଲିକିରି ବେଲେ ଗୁଟେ ମିଲ୍ ନେଇ ଆସି ମୋର ଗୁଟେ ମିଲ୍ ଆଣି ଯାଇଛନ୍ ସେ ଭାତ ରୁଟି ସବୁ ଅଛେ ଭାତ ରୁଟି ମଞ୍ଚୁରିଆନ୍ ଅଣ୍ଡା ପନିର ସବୁ ଅଛେ ବୋଲେ ଆଉ ରାନ୍ଧବା କିନି ପଡ଼େ ଅଣ୍ଡା ଆଉ ନେ ରାନ୍ଧେ ଅଣ୍ଡା ସେଟା ଖାଇବେ ବଡ଼ମା ପନିର ଅଣ୍ଡା ଯେନ୍ଟା ଖାଇବେ ଖାଇବେ ଆଉ ତାର ସାଙ୍ଗେ ଗୋଟେ ଆସିଛି ଏଇଟା ବୁଲି ତାଙ୍କ ସାଙ୍ଗେ ପଳେଇ ଯେସେ ବାପା ସାଙ୍ଗେ ସବୁ ଇନ ଆସିଛ କେକ୍ ଟିକେ ଦେଲି ବୋଲି ଏଇଟା ଖାଉଥିଲା ମୋତେ ପଚାରିଲା କେକ୍ ଥିଲା ତ ସେ ଜେମ୍ ରୋଲ୍ ସେ ନଥିଲା ବୋଲେ କ'ଣ ବୋଲି ପଚାରୁଥିଲା ବୁଇ ଇଆଡ଼େ ଦୌଡ଼ୁନି ମା ବୁଇ ନାଇଁ ଦୌଡ଼ୁ ଚିକେନ୍ ବସିଛେ ନୁ ତଲେ ଗ୍ୟାସ୍ ବସା ହେଇଛି ନା चाहिथिली तो बाटो को खोजुथिली तो प्रेम को।